ପ୍ରଖ୍ୟାତ ସଙ୍ଗୀତ ନିର୍ଦ୍ଦେଶକ ଶ୍ରୀଯୁକ୍ତ ଅମରେନ୍ଦ୍ର ମହାନ୍ତିଙ୍କର ଅକାଳ ବିୟୋଗରେ ମୁଁ ମର୍ମାହତ। ମୋ ସହିତ ତାଙ୍କର ପାରିବାରିକ ଏବଂ ନିଜସ୍ୱ ସମ୍ପର୍କ ବହୁତ ନିବିଡ଼ ଥିଲା। ମୋ ବଡ଼ ଭାଇ ହିସାବରେ ସେ ମୋତେ ବହୁତ ସ୍ନେହ କରୁଥିଲେ। ଆଜି ତାଙ୍କ ବିୟୋଗରେ ସଙ୍ଗୀତ ଶିଳ୍ପ ଏବଂ କଳା ଜଗତ ର ଏକ ଅପୂରଣୀୟ କ୍ଷତି ହେଲା। ଅମରେନ୍ଦ୍ର ସାର୍ ଆମ ଭିତରେ ଆଉ ନାହାନ୍ତି, ତାଙ୍କୁ ଦେହାନ୍ତ ହୋଇଯାଇଛି। ଏତିକି କହିବି, ସେ ଆମକୁ ବହୁତ ଭଲ ଗୀତ ଦେଇଛନ୍ତି, ବହୁତ କିଛି ଆମ ୟଙ୍ଗଷ୍ଟର୍ସମାନଙ୍କୁ ଶିଖାଇଛନ୍ତି। ଆଶା କରୁଛି ତାଙ୍କର ଆତ୍ମାକୁ ଶାନ୍ତି ମିଳିବ, ଆଉ ମେ ହି ସୋଲ୍ ରେଷ୍ଟ ଇନ୍ ପିସ୍। ଅମରେନ୍ଦ୍ର ସାର୍ ଆମ ଗହଣରେ ନାହାନ୍ତି, ବହୁତ କଷ୍ଟ ଲାଗୁଛି। କାରଣ ଏବେ ହିଁ ଆମେ ରିସେଣ୍ଟଲି ଦେଖା ହେଇଥିଲୁ ଗୋଟେ ସୁଟ୍ରେ, ବହୁତ କଷ୍ଟ ଲାଗୁଛି, ୱାର୍ଡ଼ସ୍ ହିଁ ନାହିଁ କିଛି କହିବା ପାଇଁ। ଜଣେ ମ୍ୟୁଜିକ୍ ଏନ୍ସାଇକ୍ଲୋପିଡ଼ିଆ ଥିଲେ, ସବୁବେଳେ ଜଲି ମୁଡ଼୍ରେ ଥାନ୍ତି, ସବୁବେଳେ ହସୁଥାନ୍ତି, ଆଉ ସବୁବେଳେ ମୋତେ ବହୁତ ବହୁତ ଭଲ ପାଇ ଦିଅନ୍ତି ଏବଂ ସମସ୍ତଙ୍କୁ ଭଲ ପାଇବା ବାଣ୍ଟନ୍ତି। ତାଙ୍କର ଅନେକ ଗୁଡ଼ିଏ ଗୀତ ଅଛି, ପୁଚୁଇ ଗାଲି କୁହନ୍ତୁ, ସୁନା ପଞ୍ଜୁରୀର ଗୀତ କୁହନ୍ତୁ, ତ ନିହାତି ଭାବରେ ଗୋଟେ ଅପୂରଣୀୟ କ୍ଷତି